Hello, hi, good morning all of you. ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍କୁ ସ୍ୱାଗତ। ମୋ ଝିଅ ବହୁତ ସକାଳୁ ସ୍କୁଲ ଯାଏ, ତେଣୁକରି ତାକୁ ସ୍କୁଲ ବିଦା କଲା ପରେ ମୁଁ ଏମିତି କିଛି ଛୋଟ ଛୋଟ କାମ ସକାଳୁ ସାରିଦିଏ। ତାପରେ ମୁଁ ଗାଧେଇ ଯାଇ ଆସିଲା ପରେ ଏମିତି କିଛି କ୍ରିମ୍ ଆଉ ପାଉଡ଼ରର ଟଚଅପ୍ ଦେଇଦିଏ, ଯେଉଁଟାକି ଅବଭିୟସଲି କିଚେନରେ ବହିଯିବାର ଅଛି। କ'ଣ ଆପଣମାନଙ୍କର ଏମିତି ହୁଏ ନା? ତାପରେ ଚାଲନ୍ତୁ, ପୂଜା କରିକି ମୁଁ ମୋର ଲଞ୍ଚ ରେଡ଼ି କରିଦିଏ ଜଲ୍ଦି ଜଲ୍ଦି, କାହିଁକି ନା ଝିଅ ବି ବହୁତ ଜଲ୍ଦି ସ୍କୁଲରୁ ଆସିଯାଏ। ତା ସାଙ୍ଗରେ ବସି ଆମେ ବ୍ରେକଫାଷ୍ଟ କରିନେଉ। ଆଜି ସେ ଆସୁ ଆସୁ ମୋଠୁ ଗୋଟେ ମାଡ଼ ଖାଇଥିଲା, କାହିଁକି ନା ମନା କଲା ପରେ ବି ସିଟିଟେ ମାରିଥିଲା। ତାପରେ ମୁଁ ଚୁଡ଼ା, ଗୁଡ଼, ନଡ଼ିଆ ପକାଇ ଚକଟି ଦେଇଥିଲି। ଆମେ ବ୍ରେକଫାଷ୍ଟ କରିଥିଲୁ। ବାହାରେ ବହୁତ ଖରା ହେଉଥିବାରୁ ଲଙ୍କା ଆଉ ଲୁଗାପଟା ଗୁଡ଼ିକ, ପାପୋଛ ଆଉ ଝାଡ଼ୁ ଫାଡ଼ୁ ବହୁତ କିଛି ଜିନିଷ ସଫା ହେଇ ବାହାରେ ଶୁଖା ହେଇଯାଇଥିଲା, କାହିଁକି ନା କିଛି ଦିନ ହେଲା ଜୋରେ ବର୍ଷା ହେଉଥିଲା, ଯାହାଦ୍ୱାରା କି ବହୁତ କିଛି ଜିନିଷ ପଡ଼ିଯାଇଥିଲା ମଇଳା ହୋଇକି, ସଫା ହେଇପାରୁନଥିଲା। ଆଜିକି ସେ ସବୁ ମୁଁ ସଫା କରିକି ସବୁ ଶୁଖେଇ ଦେଇଥିଲି, କାହିଁକି ନା ବହୁତ ସୁନ୍ଦର ଖରା କରୁଥିଲା ଆଉ ଏଗୁଡ଼ିକ ବି ଛଟପଟ ଶୁଖି ଯାଉଥିଲା। ତିନି ଚାରି ଭାରି ଆଣି ମୁଁ ଶୁଖେଇ ଶାଖେଇ ଦେଇଥିଲି ଆଉ ଶୁଖିଲା ଲୁଗାପଟାକୁ ନେଇ ଭିତରେ ପକାଇ ଦେଇଥିଲି, ଯାହାକୁ ମୋ ଝିଅ ଖୁସିରେ କ'ଣ କରିଥିଲା, ଭାଙ୍ଗି ଦେଇଥିଲା ସବୁ। ଦେଖନ୍ତୁ, ବର୍ଷା ଦିନ ଯୋଗୁଁ କେମିତି ଲନ୍ରେ ବଡ଼ ବଡ଼ ଘାସ ହେଇଯାଇଛି, ଗୋଟେ ଜଙ୍ଗଲ ହେଇଯାଇଛି। କାଟିବାକୁ ଲୋକ ନ ମିଳିବାରୁ ଏସବୁ ବଢ଼ି ବଢ଼ିକି ଆମର ଜଙ୍ଗଲ ହେଇଯାଇଛି। ଆଉ ଆ ଭିତରେ ବଡ଼ ବଡ଼ ସାପମାନେ ବି ଅଛନ୍ତି, ଯାହାକୁ ଦେଖିକି ଡରିକି ମୁଁ ବେଳେବେଳେ ଘରୁ ବି ବାହାରେନି। ତାହେଲେ ଚାଲନ୍ତୁ, ଏ ଲୁଗାପଟା ଗୁଡ଼ିକ ମୁଁ ଦେଖିବି ମୋ ଝିଅ କେମିତି ଭାଙ୍ଗୁଛି। ସବୁ କାମ କରେ, ପାଠ ଟିକେ ବେଶୀ ପଢ଼ିଦେଲେ ତା ମୁଣ୍ଡ ଖରାପ ହେଇଯାଏ। ତେଣୁକରି ଅଲଗା କାମ ବେଶୀ କରେ, ପାଠଟା ଟିକେ କମ୍ ପଢ଼େ। ଯେତିକି ବି ପଢ଼େ, ତାର ଭଲ ମନେ ରହେ। ମୁଁ ଏଠି ଟିକେ ଚା ପିଇକି ତାକୁ ଦେଖୁଥିଲି, କେମିତି ସେ ଲୁଗାପଟା ଗୁଡ଼ା ସବୁ ଭାଙ୍ଗୁଛି। ମୋତେ ବି ଭାରି ଭଲ ଲାଗେ ଦେଖିବା ପାଇଁ। ପିଲାମାନଙ୍କୁ ଏମିତି ଛୋଟ ଛୋଟ କାମରେ ଏନଗେଜ୍ ରଖନ୍ତୁ, ଯେମିତିକି ସେମାନେ ଟିଭି ଆଉ ମୋବାଇଲରୁ ଦୂରରେ ରହିବେ। ତାପରେ ଲଞ୍ଚରେ ଆମେ ଖାଇ, ଲଞ୍ଚ କରିକି ଆମେ କିଛି କିଛି କାମ ସାରିକି ରେଷ୍ଟ ନେଇଥିଲୁ। ଆଉ ସନ୍ଧ୍ୟାରେ ରୁଟି ଆଉ ତରକାରୀ କରିକି ମୁଁ ବାହାରି ପଡ଼ିଥିଲି ପୂଜା ଘର କାମ ପାଇଁକି। ସେଠି ପୂଜା ଘରେ ଠାକୁରଙ୍କୁ ଧୁଆ ବସ୍ତ୍ର ପିନ୍ଧା ପିନ୍ଧି କରି, ରେଡ଼ି କରି, ରାତିରେ ସବୁ କାମ ସାରିଦେଲେ ସକାଳୁ ଆଉ ପୂଜା ପାଇଁ ଲେଟ୍ ହୁଏନି। ତା ଭିତରେ ମୋ ଝିଅ ଆସି ପଚାରିଲାଣି, "ମାମା, ତୁମେ କ'ଣ ଆଜି ଖାଇବାକୁ ଦେବନି? ଆସି 9ଟା ବାଜିଲାଣି।" ମୁଁ କହିଲି, "ହଉ, ଚାଲ ଚାଲ, ଆଉ ଟିକେ ଟିକେ କାମ ଅଛି।" ଲଡ଼ୁ ଗୋପାଳ ବି ଅଛନ୍ତି, ତାଙ୍କୁ ରାତିରେ ରେଡ଼ି କରିଦେଇକି ସବୁ କାମ ସାରିଦେଲେ ସକାଳୁ ମୋତେ ଟିକେ ଲେଟ୍ ହେବନି। ବାପା ବି ଆସି ଆଗ ପୂଜା କରନ୍ତି। ତେଣୁ କରିକି ଏଇସବୁ କାମ ଯଦି ମୁଁ ନ କରେ, ତାହେଲେ ସକାଳୁ ମୋର ସବୁ ଲେଟ୍ ହେଇଯିବ। ଆପଣମାନେ ବି ଏମିତି କରନ୍ତି ନା? ରାତିରେ ସଫାସଫିଟା ତ ନିହାତି କରିବା ଦରକାର। ତାପରେ ଡିନରରେ ଆମେ ପୋଟଳ ଆଳୁ ଆଉ ବେସନ ତରକାରୀ ଖାଇ ଶୋଇଥିଲୁ। Thank you.